ଓଡ଼ିଶାର ନିଜସ୍ୱ ଯୋଜନା ବସୁନ୍ଧରା ଯୋଜନା ଭୂମିହୀନ ବା ଜମିହୀନଙ୍କୁ ବାସଗୃହଟିଏ ତୋଳିବା ପାଇଁ ଯେଉଁ ଆବଶ୍ୟକୀୟ ଜମି ଖଣ୍ଡେ ଆବଶ୍ୟକ ତାହା ଯୋଗାଇ ଦେବା ଏହି ଯୋଜନାର ଉଦ୍ଦେଶ୍ୟ। ମାଲିକାନା ବା ସ୍ୱୀକୃତି ଭାବରେ ଜମି ଅଧିକାରର ପଟ୍ଟା ଖଣ୍ଡେ ମିଳିଲେ ଅଭାବୀ ଭୂମିହୀନ ଲୋକଟିଏ ଘରଟିଏ ତୋଳିପାରିବ, ଯାହା ତାକୁ ସବୁ ଦୃଷ୍ଟିରୁ ସୁରକ୍ଷା ପ୍ରଦାନ କରିବ। କାରଣ ନିଜ ମାଲିକାନାର ଜାଗା ଆଉ ସେହି ଜାଗା ଉପରେ ଘରଟିଏ ଜଣଙ୍କ ଆତ୍ମସମ୍ମାନ ସହ ଜଡ଼ିତ। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ପରିଚାଳିତ ବସୁନ୍ଧରା ଯୋଜନା ବହୁ ପୂର୍ବରୁ ଭୂମିହୀନଙ୍କୁ ବାସ ଉପଯୋଗୀ ଭୂମି ଯୋଗାଇବାର ଆଇନ ଥିଲେ ବି ଏହି ବସୁନ୍ଧରା ଯୋଜନା ବିଗତ ପ୍ରାୟ 15 ବର୍ଷ ଧରି ଲୋକଙ୍କ ପାଇଁ ଆଶା ଭରସା ହୋଇଆସିଛି। ଯୋଜନା ଅଧୀନରେ ଏବେ ଭୂମିହୀନଙ୍କୁ 4 ଡେସିମିଲ୍ ଭୂମି ବା ଜାଗା ମାଗଣାରେ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ସେହି ଅନୁସାରେ ବିଭିନ୍ନ ସମୟରେ ସର୍ବେକ୍ଷଣ କରାଯାଇ ଭୂମିହୀନଙ୍କ ସଂଖ୍ୟା ନିର୍ଦ୍ଧାରଣ କରାଯାଇ ଆସୁଛି। ସର୍ବେକ୍ଷଣ ଅନୁସାରେ ସମସ୍ତଙ୍କୁ ଭୂମି ଯୋଗାଇବା ସମ୍ଭବ ହୋଇପାରିନି। ଏହା ସହ ପରିବାର ବଢ଼ିବା ବା ବିଭକ୍ତ ହେବା ପ୍ରକ୍ରିୟାରେ ଭୂମିହୀନ ପରିବାର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଯେଉଁ ଯୋଗ୍ୟ ହିତାଧିକାରୀ ମାଗଣା ଜମି ପାଇନାହାନ୍ତି ବା ଯେଉଁମାନେ ନିଜକୁ ଏଥିପାଇଁ ଯୋଗ୍ୟ ହିତାଧିକାରୀ ବୋଲି ଭାବୁଛନ୍ତି, ସେମାନେ ଏଥିପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ହିତାଧିକାରୀ ଜଣଙ୍କର ବାର୍ଷିକ ଆୟ 15,000 ରୁ 24,000 ମଧ୍ୟରେ ହୋଇଥିବା ଆବଶ୍ୟକ। ତେବେ ଯେଉଁମାନେ ପୂର୍ବରୁ ଯୋଗ୍ୟ ବିବେଚିତ ହୋଇ ମଧ୍ୟ ଜମି ପାଇନାହାନ୍ତି, ସେମାନେ ରାଜସ୍ୱ ବିଭାଗର ୱେବସାଇଟ୍କୁ ଯାଇ ଇ ଅଭିଯୋଗ ପୋର୍ଟାଲରେ ନିଜର ଅଭିଯୋଗ ଦାଖଲ କରିପାରିବେ। ଏଥିରେ ଉଭୟ ଇଂରାଜୀ ଓ ଓଡ଼ିଆରେ ଅଭିଯୋଗ କରିବାର ବ୍ୟବସ୍ଥା ରହିଛି। ଅଭିଯୋଗ ଦାଖଲ ପାଇଁ ଅନ୍ୟାନ୍ୟ ବିବରଣୀ ସହ କୌଣସି ଏକ ପରିଚୟ ପତ୍ରର ଆବଶ୍ୟକ ହୋଇଥାଏ। ତେବେ ଏଥିପାଇଁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ଏକ ସୁପାରିଶ ପତ୍ର ସଂଯୋଗ କରିବାକୁ ପଡ଼ିପାରେ, ଯେଉଁଥିରେ ଅଭିଯୋଗର ସମାଧାନ ଓ ଶୀଘ୍ର ଭୂମି ମିଳିବା ସଂକ୍ରାନ୍ତରେ ଉଲ୍ଲେଖ କରାଯାଇଥିବ। ସଂଶୋଧିତ ନିୟମ ଅନୁସାରେ ତୃତୀୟ ଲିଙ୍ଗୀ ବା କିନ୍ନର ଏବଂ ଭିନ୍ନକ୍ଷମମାନଙ୍କୁ ମଧ୍ୟ ବସୁନ୍ଧରା ଯୋଜନାରେ ସାମିଲ କରାଯାଇଛି। ସମସ୍ତ ପ୍ରକ୍ରିୟା ଯାଞ୍ଚ ପରେ ଭୂମିହୀନ ହିତାଧିକାରୀଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଏ ଏବଂ ପରେ ଜମି ଯୋଗାଇ ଦିଆଯାଇଥାଏ। ସାଧାରଣତଃ ସ୍ଥାନୀୟ ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳ କିମ୍ବା ନିର୍ବାଚିତ ଲୋକପ୍ରତିନିଧି ପଟ୍ଟା ହସ୍ତାନ୍ତର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ସେହି ଜମି ଉପରେ ହିତାଧିକାରୀ ନିଜର ଘର ନିର୍ମାଣ କରନ୍ତି। ତେବେ ଘର ନିର୍ମାଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅନ୍ୟ କେତେକ ଯୋଜନା ଥିବାରୁ ଆବଶ୍ୟକୀୟ ଅର୍ଥ ସେହିସବୁ ଯୋଜନାରୁ ମିଳିବାର ସୁବିଧା ରହିଛି। ରାଜ୍ୟରେ ଅନେକ ଭୂମିହୀନ ହିତାଧିକାରୀଙ୍କୁ ବସୁନ୍ଧରା ଯୋଜନାରେ ପଟ୍ଟା ବଣ୍ଟନ କରାଯାଇଥିବା ବେଳେ ସେମାନଙ୍କୁ ଆଜି ଯାଏ ଜମି ପ୍ରଦାନ କରାଯାଇନି। ଏହା ବ୍ୟତୀତ ଅନେକ ଯୋଗ୍ୟ ହିତାଧିକାରୀ ମଧ୍ୟ ପଟ୍ଟା ପାଇବାରୁ ବଞ୍ଚିତ ରହିଥିବାର ଅଭିଯୋଗ ହୋଇଆସୁଛି। ଏହା ରାଜ୍ୟ ସରକାରଙ୍କ ଆନ୍ତରିକତା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।